ପଦ୍ମ କହେ ହସିକି ଶିଖ। ଆମ ବିଦ୍ୟାଳୟ ପୋଖରୀ ଜଳେ ବାଇଗଣୀ ପଦ୍ମ ହସି ଖେଳେ। ସକାଳ ସୂରୁଜ କିରଣ ପାଇ ପାଖୁଡ଼ି ଖୋଲେ ସେ ମୁରୁକି ହସି। ପିଲାମାନେ ଆସି ଦେଖନ୍ତି ତାକୁ, ମନରେ ରଖନ୍ତି ତାର ଛବିକୁ। ପଦ୍ମ କହେ ପିଲେ ହସିକି ଶିଖ, ଜ୍ଞାନର ଆଲୋକେ ଆଗକୁ ବଢ଼। କାଦୁଅ ମଝିରେ ଫୁଟି ମୁଁ, ସୁନ୍ଦର ହୁଏ ନିଜ ଗୁଣେ ମୁଁ। ଆମେ ବି ତାଠାରୁ ଶିଖିବା, ଭଲ ମଣିଷ ହୋଇ ଆଗକୁ ବଢ଼ିବା।